पिला माने मु तुम कोन को आज नवम श्रेणी राजनीति विज्ञान रो मौलिक अधिकार संपर्क रे पढाया को जाउ छी तुम माने अष्टम श्रेणी रे गणतंत्र शासन व्यवस्था रे संपर्क रे पढिसो गणतंत्र शासन व्यवस्था कहले जनसाधारण के द्वारा चलुतिबा शासन ए भारत एक गणतांत्रिक राष्ट्र ए गणतांत्रिक राष्ट्र रे हम व्यक्तित्व विकास पर गुरुत्व दिया जाए व्यक्ति व्यक्तित्व विकाश विकास तार स्वाधीनता निति आवश्यक गणतांत्रिक राष्ट्र में व्यक्ति स्वाधीनता और राष्ट्र राष्ट्र क्षमता मध्य तो भारसाम्य रक्षा करने मौलिक अधिकार गुरुत्व दिया जाए मौलिक अधिकार आम संविधान संविधान भाग तीन धारा बार रु पैंतीस मध्य वर्णना कर मौलिक अधिकार वर्णना कर मौलिक अधिकार स्वतंत्र लक्षण संपर्क वर्णना रही स्वतंत्र लक्षण प्रथम कौन व्यक्ति व्यक्तित्व विकास द्वितीय सरकार स्वेच्छाचार शासन संपर्क वर्णना कर समस्त नागरिक मौलिक समस्त नागरिक समान भाव में मौलिक अधिकार उपभोग करें अधिकार गुड़िक परिवर्तन और प्रत्याहार करिबा प्रत्याहार करिबा साधारण आईन बल पारिब ना जरूरी परिस्थिति और प्रतिषेधमूलक अटक परिस्थिति में अधिकार को सामूहिक भाव में संकुचित स्थगित निलंबित कर तार स्वतंत्र लक्षण मौलिक अधिकार को आम संविधान गठित मौलिक अधिकार को पूर्व सात भाग में विभक्त कर कुसंस्कार कथा प्रचलित
ପଇସା ବିଠି ରାଜା ରତ୍ନାଙ୍କ ସମୟରେ ବିଠି ବେଗାରୀ ଖଟାଇବା ଲୋକମାନଙ୍କୁ ପଇସା ନଦେବା ଏହିଭଳି ଯେଉଁ ବିଠି ବେଗାରୀ ମଣିଷ କିଣା ବିକା ଏହା ଆଇନକୁ ନିଷିଦ୍ଧ କରାଯାଇଛି। ଏହା ହେଉଛି ଶୋଷଣ ବିରୁଦ୍ଧରେ ଅଧିକାର ଏବଂ 6-14 ବର୍ଷ କମ୍ ବାଳକ ବାଳିକା ମାନଙ୍କୁ କୌଣସି କଷ୍ଟକର ଖଣି ଖାଦା ଭଳି କଷ୍ଟକର କାର୍ଯ୍ୟରେ ନିୟୋଜିତ କରିପାରିବା ନାହିଁ। ଏହି ଆଇନ ବଳରେ ଏହାର ବିରୋଧ କରାଯାଇଛି। ତେଣୁ ଏହା ପୂର୍ବ ଶୋଷଣ ବିରୁଦ୍ଧରେ ଅଧିକାରକୁ ଅନଣା କରାଯାଉଛି। ଚତୁର୍ଥ ଆସିଛି ଧର୍ମଗତ ସ୍ୱାଧୀନତା ଅଧିକାର। ଧର୍ମଗତ ସ୍ୱାଧୀନତା ଅଧିକାର ଏ ଅଧିକାର ବଳରେ ଆମେ ଯେ କ'ଣ ନା ଭାରତରେ ବସବାସ କରୁଥିବା ସମସ୍ତ ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ ଧର୍ମ ଗ୍ରହଣ କରିପାରିବେ, ତାର ପ୍ରଚାର କରିପାରିବେ, ତାର ପ୍ରସାର କରିପାରିବେ। ସେମାନେ ନିଜ ଇଚ୍ଛା ଅନୁସାରେ ତାଙ୍କର ଧର୍ମ କାର୍ଯ୍ୟ କରିବା ପାଇଁ ବିଭିନ୍ନ ମନ୍ଦିର ମସଜିଦ ଏସବୁ ମଧ୍ୟ ପ୍ରତିଷ୍ଠା କରିପାରିବେ। ଏହା ଆମ ଧର୍ମଗତ ସ୍ୱାଧୀନତା ଅଧିକାର ଦିଆଯାଏ। ତାଙ୍କ ଧର୍ମ ଉପରେ କେହି କାହା ଧର୍ମ ଉପରେ ହସ୍ତକ୍ଷେପ କରିପାରିବେ ନାହିଁ। ପଞ୍ଚମ ହେଲା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ସାଂସ୍କୃତିକ ଶିକ୍ଷାଗତ ଅଧିକାରରେ ଏଠି ଦେଖାହଉଛି ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଏହାକୁ ଗୁରୁତ୍ୱ ଦିଆଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନେ ସେମାନେ ନିଜର ଧର୍ମ କାର୍ଯ୍ୟ ପାଇଁ ସେମାନେ ତାଙ୍କର ସେମାନେ ବିଦ୍ୟାଳୟ ତାଙ୍କର ପ୍ରତିଷ୍ଠା କରିପାରିବେ, ତାଙ୍କର ଧର୍ମ କାର୍ଯ୍ୟ ବିଭିନ୍ନ ପର୍ବପର୍ବାଣି ପାଳନ କରିପାରିବେ, ଶିକ୍ଷା ଲାଭ ପାଇଁ ବିଭିନ୍ନ କାର୍ଯ୍ୟ ସେମାନେ ତାଙ୍କ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବେ, ଏ ପ୍ରକାର ସୁବିଧା ତାଙ୍କୁ ଦିଆଯାଇଛି। ଶେଷ ରହିଛି ସାମ୍ବିଧାନିକ ଅଧିକାର ଅଧିକାର। ଆମେ ଯେଉଁ ପ୍ରଥମ ପାଞ୍ଚଟି ଅଧିକାର କଥା କହିଲେ, ଏ ପ୍ରଥମ ପାଞ୍ଚଟି ଅଧିକାରରୁ ଯଦି କୌଣସି ନାଗରିକ ବଞ୍ଚିତ ହୋଇଥାଏ ତାହେଲେ ସେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ଆଇନର ଆଶ୍ରୟ ନେଇପାରିବ। ଉଚ୍ଚ ନ୍ୟାୟାଳୟ କିମ୍ବା ଉଚ୍ଚତମ ନ୍ୟାୟାଳୟରେ ତାଙ୍କ ବିରୁଦ୍ଧରେ ପାଞ୍ଚଟି ରିପିଟିସନ ଅଛି, ତାହା ସେ ଦାୟର କରିପାରିବ ଏବଂ ତା ବିରୁଦ୍ଧରେ ତାର ବିଚାର କରାଯାଇପାରିବ। ତେଣୁ ଏ ବିଷୟରେ ଆମେ ଅଧିକାର ସମ୍ପର୍କରେ ଆଜି ଯେତିକି ମୁଁ କହୁଛି ତୁମେମାନେ ଏହାକୁ ପଢ଼ି ମନେ ରଖିବେ ଏବଂ ଏଠି ଯେତେ ଗୃହପାଠ ତୁମମାନଙ୍କୁ ଲେଖିଦେଇଛି ତାହାକୁ ଘରେ ଖାତାରେ ଅଭ୍ୟାସ କରିବ।